ନମସ୍କାର। ସତ୍ୟ ଇକୋନୋମିକ୍ସର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ କଥାଟି ଆପଣମାନଙ୍କୁ କହିବି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଏ କଥାଟିକୁ ଟିକେ ଭାବିବେ। ଆଜି ଆମ ଜମି, ଆମ ଖଣି, ଆମ ପାଉଁଶ, ଆମ ପାଣି, ଏସବୁ ଆମେ ପ୍ରଭାବିତ ହେଲେ, କିନ୍ତୁ ନେଇ ପଳେଇବ ଆଉ ଜଣେ। ଏଭଳି ଏକ ଜନବିରୋଧୀ ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ପ୍ରସ୍ତାବ ଆଜି କେନ୍ଦ୍ର ସରକାର, ମୁଁ ଏଇଟା ଆପଣ ଯେତେବେଳେ ଦେଖିବେ, ସୋସିଆଲ ମିଡ଼ିଆରେ ଦେଖିବେ, ସେତେବେଳକୁ ପାସ୍ ହେଇସାରିବଣା, ପାସ୍ ହେଇସାରିବଣି। ବର୍ତ୍ତମାନ ଚାଲିଛି MMDR Act, Mines and Mineral Development Regulation actor ସଂଶୋଧନ କରାଯାଇଛି ଯେ କୌଣସି ଯେଉଁମାନେ ମାଇନ୍ସ ବିୟରିଂ ଷ୍ଟେଟ୍ ରହିଲେ, ସେମାନେ ଲିଭାଇ କରିପାରିବେନି, ଟ୍ୟାକ୍ସ ଲିଭାଇ କରିପାରିବେନି। ତା ଅର୍ଥ ସେମାନେ କୌଣସି ଟ୍ୟାକ୍ସ ଆଦାୟ କରିପାରିବେ ନାହିଁ। ଯାହା କେନ୍ଦ୍ର ସରକାର କହିଛନ୍ତି, ଯେଉଁ ଟ୍ୟାକ୍ସ କହିଛନ୍ତି, କମ୍ପାନୀ ଗୁଡ଼ିକ ସେଗୁଡ଼ିକ ଦେବେ। ମୁଁ ଏଇଠି ଖାଲି ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ସ୍ୱିଡେନ୍। ଆପଣ ଜାଣିଥାନ୍ତୁ, ସମଗ୍ର ପୃଥିବୀରେ ଦ୍ୱିତୀୟ ମୁଣ୍ଡ ପିଛା ଆୟ ଅଧିକା ଯଦି କାହାଠି ହେଉଛି, ସେଟା ସ୍ୱିଡେନ୍। ସ୍ୱିଡେନ୍ ୟୁରୋପର ସବୁଠାରୁ ଧନୀ ଦେଶ ହେଉଛି ସ୍ୱିଡେନ୍। ତାର ଧନୀ ଦେଶ ବୋଲି କିଛି ଜଣ ଲୋକଙ୍କ ପାଖରେ ଧନ ନାହିଁ, ସବୁ ଲୋକଙ୍କ ପାଖରେ ଧନ ଅଛି। କଥାଟି ବୁଝନ୍ତୁ, କିଛି ଜଣ ଲୋକଙ୍କ ପାଖରେ ଧନ ନାହିଁ, ସବୁ ଲୋକଙ୍କ ପାଖରେ ଧନ ଅଛି। ସ୍ୱିଡେନ୍ ସ୍ୱିଡେନ୍ ଏଇଥିପାଇଁ ବଢ଼ିଛି ଯେ ତାର ଖଣି ଗୁଡ଼ିକୁ ଯେଉଁ ସଦୁପଯୋଗ କରାଯାଇ ଲୋକମାନଙ୍କ ଭିତରେ ସୁଷମ ବଣ୍ଟନ, ତାର ଯେଉଁ ଲାଭ ବାହାରିଲା, ତାର ସୁଷମ ବଣ୍ଟନ କରାଯାଇଛି ସ୍ୱିଡେନ୍ ଲୋକଙ୍କ ଭିତରେ। ଏବଂ ତାର ଯେଉଁ ଯେତିକି ଖଣି ଅଛି, ଆମ ଓଡ଼ିଶା ଖଣିର ସିଏ ଏକ ଦଶମାଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, 10 ଭାଗରୁ ଭାଗେ। କିନ୍ତୁ ସ୍ୱିଡେନ୍ ହେଉଛି ଭାରତର, ପୃଥିବୀର ଦ୍ୱିତୀୟ ସବୁଠାରୁ ବଡ଼ ମୁଣ୍ଡ ପିଛା ଆୟ ଅଧିକା ଧନୀ ଲୋକ। କିନ୍ତୁ ଓଡ଼ିଶା, ଆଜି ଦୁଃଖ ଲାଗୁଛି ଯେ ଯେଉଁ ଚାରି ପାଞ୍ଚଟି ମାଇନ୍ସ ବିୟରିଂ ଷ୍ଟେଟ୍ ଅଛନ୍ତି, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ କର୍ଣ୍ଣାଟକର କିଛି ଅଞ୍ଚଳ, ଗୋଆରେ କିଛି ଅଞ୍ଚଳରେ ମଧ୍ୟ ମାଇନ୍ସ ଅଛି ଏବଂ ୱେଷ୍ଟବେଙ୍ଗଲରେ ଅଛି, କ'ଣ ନା କୋଇଲା ଅଛି। ଏମିତି କିଛି ଅଞ୍ଚଳ, ଏଇ କିଛି ଅଞ୍ଚଳର ଲୋକଙ୍କ କଥା କିଏ ଡିସାଇଡ଼୍ କରୁଛନ୍ତି ପାର୍ଲାମେଣ୍ଟରେ? ନା ଉତ୍ତରପ୍ରଦେଶ ଲୋକ, ବିହାରର ଲୋକ ଡିସାଇଡ଼୍ କରୁଛନ୍ତି ବା ଓଡ଼ିଶାରେ ରହିବ ନା ନାହିଁ? ଓଡ଼ିଶାରେ ଯେଉଁ 20 ଜଣ ଏମ୍ପି ଯାଇଛନ୍ତି, ଏଭଳି ଏକ ରାକ୍ଷସ ବିଲ୍କୁ ସେମାନେ ସମର୍ଥନ କରୁଛନ୍ତି। ଏଇଠି ଆପଣଙ୍କୁ କହି ରଖେ, ଯେଉଁ ଡିଏମ୍ଏଫ୍ କ୍ରିଏଟ୍ ହେଇଥିଲା, ତା ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ଦ୍ୱାରା ମାଇନ୍ସ ବେରିଂ ଷ୍ଟେଟ୍ ଡିଏମ୍ଏଫ୍ ପାଇଥିଲେ। ସେଟା କେବଳ କୋଇଲା ରାଜସ୍ୱ ଛାଡ଼, କୋଇଲା ରୟାଲ୍ଟି ବାଦେ ଯଦି ଆଉ କିଛି ଯଦି ପାଇଥିଲେ, ମାଙ୍ଗାନିଜରୁ ପାଇଥିଲେ, ଆଇରନ୍ ଓରରୁ ପାଇଥିଲେ, କ୍ରୋମାଇଟ୍ରୁ ପାଇଥିଲେ, ହଁ, ଆପଣଙ୍କର ଗ୍ରାଫାଇଟ୍ରୁ ପାଇଥିଲେ, ସିଲିକନ୍ରୁ ପାଇଥିଲେ, ଏସବୁଥିରୁ ଯଦି ପାଇଥିଲେ, ତାହେଲେ ସେ ଥିଲା ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା। କାହିଁକି ନା ସାହା କମିଶନ ଆସିବା ପରେ ଯେଉଁ ଏକ୍ସେସିଭ୍ ମାଇନିଂ, ସେତେବେଳେ ଆମର ଓଡ଼ିଶାର ମାଇନ୍ସ ସେକ୍ରେଟାରୀ ଥିଲେ ରାଜେଶ ବର୍ମା, ଯିଏ ପରବର୍ତ୍ତୀ ଅବସ୍ଥାରେ ମହାମହିମ ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ସଚିବ ହେଲେ। ସେତେବେଳେ ସିଏ ଯେଉଁ ତଥ୍ୟ ଦାଖଲ କରିଥିଲେ, ଏକ୍ସେସିଭ୍ ମାଇନିଂର ଯେଉଁ ତଥ୍ୟ ଦାଖଲ କରିଥିଲେ ଏବଂ ମାଇନ୍ସ ଗୁଡ଼ିକ ଦେବା ପାଇଁ ବାଧ୍ୟ ହୋଇଥିଲେ, ସେଥିପାଇଁ ଗୋଟେ ଡିଏମ୍ଏଫ୍ ସୃଷ୍ଟି ହୋଇଥିଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସୃଷ୍ଟି ହୋଇଥିଲା। ଏବଂ ତାପରେ ସୁପ୍ରିମକୋର୍ଟ କହିଲେ ଯେ କେବଳ ଏଇ ଡିଏମ୍ଏଫ୍ଟି ଓଡ଼ିଶାରେ ନ ହେଉ, ସବୁ ମାଇନ୍ସ ବେରିଂ ଷ୍ଟେଟ୍ ଗୁଡ଼ିକରେ ହେଉ। ଯାହାଫଳରେ ଝାଡ଼ଖଣ୍ଡରେ ଡିଏମ୍ଏଫ୍ ହେଲା, ଛତିଶଗଡ଼ରେ ଡିଏମ୍ଏଫ୍ ହେଲା, କର୍ଣ୍ଣାଟକରେ ଡିଏମ୍ଏଫ୍ ହେଲା, ଆରମ୍ଭ ହେଲା। କର୍ଣ୍ଣାଟକର ଯେଉଁ କଂଗ୍ରେସ ସରକାର ଅଛି, ସେମାନେ କ'ଣ କଲେ ନା କହିଲେ ଲିଭାଇ କରାହେବ, ଟ୍ୟାକ୍ସ ଲିଭାଇ କରାହେବ କିଛି ମାଇନିଂ କମ୍ପାନୀ ଉପରେ, ଯେଉଁଟା କେନ୍ଦ୍ର ସରକାରଙ୍କୁ ଭଲ ଲାଗିଲା ନାହିଁ। ତାଙ୍କର ଯେଉଁ ହିସାବ ହେଲା ଯେ ପ୍ରାୟ 20,000 କୋଟି ଟଙ୍କା ଯଦି ରାଜ୍ୟ ସରକାରଙ୍କୁ ଅଳ୍ପ ଟ୍ୟାକ୍ସେସନ୍ ବା ସେସ୍ ଦିଆଯାଏ, ତେବେ ଆମର ଜାଗା ତାହେଲେ 50,000 କୋଟି ଟଙ୍କା କର୍ଣ୍ଣାଟକ ପାଇଥାନ୍ତା, ତ ଓଡ଼ିଶା ପାଇଥାନ୍ତା ପ୍ରାୟ 2 ଲକ୍ଷ କୋଟି ଟଙ୍କା। ଆମଠୁ ଆମ ଜିନିଷ ଛଡ଼େଇ ନେଲେ ଏବଂ ଯେଉଁ 20 ଜଣ ଏମ୍ପିକି ଆମେ ଛାଡ଼ିଛେ, ସେମାନେ କ'ଣ କଲେ ନା ସେମାନେ ବର୍ତ୍ତମାନ ଏକୁ ସପୋର୍ଟ କଲେ, ଏଭଳି ଏକ ରାକ୍ଷସ ବିଲ୍କୁ ସପୋର୍ଟ କଲେ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କୋଇଲା, 2013 ମସିହାରେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଥିବାବେଳେ କୋଇଲାର ରୟାଲ୍ଟି ସଂଶୋଧନ ହୋଇଥିଲା, ଅଳ୍ପ କିଛି ମାତ୍ର ରୟାଲ୍ଟି ଦିଆଯାଇଥିଲା କୋଇଲାକୁ। ଯେତେବେଳେ ଇନ୍ଦିରା ଗାନ୍ଧୀ କହିଥିଲେ ଏହାକୁ ଜାତୀୟକରଣ କରାଯିବ ବୋଲି କୋଇଲାକୁ, ମାନେ କୋଇଲା ଉପରେ ରାଜ୍ୟର ପ୍ରଥମ ଆରମ୍ଭ ହୋଇଥିଲା କେଉଁଠି ଦେଖନ୍ତୁ, ଏଇଠୁ ଆରମ୍ଭ ହୋଇଥିଲା କୋଇଲା ଉପରେ ରାଜ୍ୟର ହକ୍ ରହିବ ନାହିଁ, କାରଣ କୋଇଲାଠୁ ବିଜୁଳି ଶକ୍ତି ବାହାରୁଛି ଏବଂ ବିଜୁଳି ଶକ୍ତି ସବୁ ରାଜ୍ୟକୁ ଦରକାର। ସେଥିପାଇଁ କୋଇଲାକୁ ଜାତୀୟକରଣ କରାଯାଇଥିଲା। ହେଲା, ସେଥିପାଇଁ କୋଲ୍ ଇଣ୍ଡିଆର ସୃଷ୍ଟି ହେଇଥିଲା। ବର୍ତ୍ତମାନ ପରିସ୍ଥିତି କ'ଣ? କୋଇଲା ଖୋଳୁଛି କିଏ? ଜାତୀୟକରଣକୁ ଜାତୀୟକରଣ ହେଲା, କୋଇଲା ଉପରେ ରାଜ୍ୟର ଭାଗ ନାହିଁ, କିନ୍ତୁ ପ୍ରାଇଭେଟାଇଜ୍ କଲା ପରେ ମଧ୍ୟ ସେ ଜାତୀୟକରଣ ନିୟମଟା ରହିଲା। ବର୍ତ୍ତମାନ କୋଇଲା ଖୋଳୁଛି କିଏ? ଆମ କୋଇଲା ଖୋଳୁଛି ଆସି ଜିଏମ୍ଡିସି, ଗୁଜରାଟ ମାଇନିଂ ଡେଭଲପ, ଗୁଜରାଟର ଗୋଟେ କମ୍ପାନୀ। ଗୋଟେ ମିନିଟ୍। ଗୁଜରାଟର ଗୋଟିଏ କମ୍ପାନୀ, ଆମର ଯେମିତି ଓଡ଼ିଶା ମାଇନିଂ କର୍ପୋରେସନ୍ ଓଏମ୍ସି ଭଳି ଗୁଜରାଟର ସେମିତି ଗୋଟେ ଖୋଳିବା କମ୍ପାନୀ ହେଉଛି ଜିଏମ୍ଡିସି। ସିଏ ଆସି ଖୋଇଲା, ବର୍ତ୍ତମାନ ଛେଣ୍ଡିପଦାରେ ସିଏ ବ୍ଲକ୍ ପାଇଛି। କୋଲ୍ ଇଣ୍ଡିଆ କ'ଣ କରୁଛି ନା, ତାକୁ କୁହାହେଉଛି ତୁ କେଉଁଝରରେ ଖୋଳ, କେଉଁଝରରେ ଖୋଳ, ଲୁହାପଥର ଖୋଳ। ହିନ୍ଦୁସ୍ତାନ କପର ଗୋଟିଏ କମ୍ପାନୀ, ଆପଣ ଦେଖନ୍ତୁ, ଏଇଟା ଗୋଟେ ପିଏସ୍ୟୁ କମ୍ପାନୀ। ତାକୁ କୁହାହେଉଛି, ସିଏ କହୁଛି ଚିଲିରେ କପର ଅଛି, ଚିଲିରେ ମୁଁ ଯାଇ ଖୋଳିବି। ଚିଲି ଗଭର୍ଣ୍ଣମେଣ୍ଟ ସହିତ ଆମର ମଧ୍ୟ ଗୋଟେ ଏମ୍ଓୟୁ ହେଲା ଯେ ନାଇଁ ଠିକ୍ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଖୋଳିବ। ବର୍ତ୍ତମାନ 2 ଦିନ ତଳେ କୁହାଗଲା ଚିଲିରୁ ସେ ଖୋଳିବ, ହିନ୍ଦୁସ୍ତାନ କପର ଖୋଲିବ, କିନ୍ତୁ କାହାକୁ ଆଣିକି ଦେବ ସେ କପରଟା ନା ହିଣ୍ଡାଲକୋକୁ ଦେବ ଏବଂ ଆଦାନୀକୁ ଦେବ, ଆଦାନୀ କମ୍ପାନୀକୁ ଦେବ। ତ ଇଏ କିଏ ନୀତି? ତ କିଛି ଜଣ କର୍ପୋରେଟ୍ ହାଉସେସ୍ଙ୍କ ଲାଭ ପାଇଁ ବର୍ତ୍ତମାନ ଓଡ଼ିଶା ଯେଉଁ ସାମାନ୍ୟତମ, ସେଥିପାଇଁ ବିଜୁ ପଟ୍ଟନାୟକ ବେଳେବେଳେ କହୁଥିଲେ ଯେ ଓଡ଼ିଶାକୁ ଗୋଟେ ଅଲଗା ଦେଶ କରିଦିଅ, ତୁମେ ଦେଖିବ ଭାରତ ପୃଥିବୀର ସବୁଠାରୁ ଗୋଟେ ବଡ଼ ଧନୀ ଦେଶ ହେବ। ସେ ଠିକ୍ କହୁଥିଲେ, ସେ ଠିକ୍ କହୁଥିଲେ। ଆମର ଖଣି, ଆମର କ୍ରୋମାଇଟ୍, ଆମ କ୍ରୋମାଇଟ୍ ସୁକିନ୍ଦା ଭ୍ୟାଲିରେ ଭାରତର 90 ଭାଗ କ୍ରୋମାଇଟ୍ ହେଉଛି ସୁକିନ୍ଦା ଭ୍ୟାଲିରେ, ପୃଥିବୀର 70 ଭାଗ କ୍ରୋମାଇଟ୍ ହେଉଛି ସୁକିନ୍ଦା ଭ୍ୟାଲିରେ। ଆମ କ୍ରୋମାଇଟ୍ ଆମେ ପଇସା ପାଇବୁନି, ଆମ ଲୁହାପଥର ଆମେ ପଇସା ପାଇବୁନି। ଭାବନ୍ତୁ, ବର୍ଷକୁ ଯଦି 2 ଲକ୍ଷ କୋଟି ଟଙ୍କା ଆସିଥାନ୍ତା, ତାହେଲେ ଓଡ଼ିଶା ଲୋକଙ୍କର କ'ଣ ହେଇଥାନ୍ତା? ତାହେଲେ ଓଡ଼ିଶା ଲୋକଙ୍କର କ'ଣ ହେଇଥାନ୍ତା? ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଡିଏମ୍ଏଫ୍ର ହିସାବ ଦେଉନାହାନ୍ତି, କିନ୍ତୁ ପୂର୍ବ ସରକାରରେ ଆପଣ ଦେଖନ୍ତୁ, ନଦୀବନ୍ଧ ଯୋଜନାଠୁ ଆରମ୍ଭ କରି ଆଦିବାସୀମାନଙ୍କ ପାଇଁ ଷ୍ଟାଡ଼ିୟମଠୁ ଆରମ୍ଭ କରି ଖେଳ ପର୍ଯ୍ୟନ୍ତ, ଶିକ୍ଷା ପର୍ଯ୍ୟନ୍ତ ସବୁକିଛି ଆମେ ଡିଏମ୍ଏଫ୍ର ଅଳ୍ପ ପଇସାରେ କରିଥିଲେ। କେନ୍ଦ୍ର ସରକାର ଗୋଟେ କାମ କରିଥିଲେ, ଦେଖନ୍ତୁ କେତେ ଚାଲାକି କରିକି, ସେଥିରେ ସିଏ କହିଥିଲେ ଯେ ଗୋଟେ ଯୋଜନା କରିଦେଇଥିଲେ, ପିଏମ୍ ପେରିଫେରି ଡେଭଲପମେଣ୍ଟ ଗୋଟେ କରିଦେଇଥିଲେ, ସେଥିରେ ସିଏ ଡିଏମ୍ଏଫ୍ର ଭାଗ ନେଉଥିଲେ, କେନ୍ଦ୍ର ସରକାର ଭାଗ ନେଇଯାଉଥିଲେ ଆମ ଡିଏମ୍ଏଫ୍ ପଇସାରୁ। ତେଣୁ ଆଜି ଗୋଟିଏ ମାଇନ୍ସ ବିୟରିଂ ଷ୍ଟେଟ୍ ଗୁଡ଼ିକର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ, ମାଇନ୍ସ ବିୟରିଂ ଷ୍ଟେଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମରୁଭୂମି କରିଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ ଏ ଯେଉଁ ବ୍ୟବସ୍ଥାଟି ଆରମ୍ଭ ହୋଇଛି, ତାହାକୁ ଯେତେ ନିନ୍ଦା କଲେ ମଧ୍ୟ ତାହା ସେତେ ନିନ୍ଦନୀୟ। ଆହୁରି ଯେଉଁ 20 ଜଣ ଏମ୍ପି ଆଜି ଓଡ଼ିଶାରୁ ଯାଇଛନ୍ତି, ସେମାନେ ଆଗାମୀ ଦିନରେ ଇତିହାସ ସେମାନଙ୍କୁ ମନେ ରଖିବ ଯେ ଯେତେବେଳେ ଓଡ଼ିଶା ସମ୍ପତ୍ତି ଉପରେ ଓଡ଼ିଶାର ଭାଗ ରହିବ ନାହିଁ ବୋଲି ପାର୍ଲାମେଣ୍ଟରେ ବିଲ୍ ପାରିତ ହେଉଥିଲା, ଆପଣମାନେ ମୁହଁ ଖୋଲୁନଥିଲେ, ଆପଣମାନେ ମୁହଁ ଖୋଲୁନଥିଲେ। ଇଏ ଡିଲିମିଟେସନ୍ ବିଲ୍ ଠୁ ଆହୁରି ଭୟଙ୍କର ବିଲ୍ ଇଏ। ଡିଲିମିଟେସନ୍ରେ ଓଡ଼ିଶାର ରାଜନୈତିକ ଯେଉଁ ଅଧିକାର ତାକୁ ସଂକୁଚିତ କରାଯାଇଥିଲା ଡିଲିମିଟେସନ୍ରେ, କିନ୍ତୁ ଏଥିରେ ଆମ ବିତ୍ତୀୟ ବା ଆମ ଆର୍ଥିକ ଅଧିକାରକୁ ସଂକୁଚିତ କରାଯାଇଛି। ସବୁଦିନ ପାଇଁ ଓଡ଼ିଶା ଲୋକଙ୍କ ହାତରୁ ଓଡ଼ିଶାର ଧନ ଛଡ଼େଇ ନିଆଯାଉଛି। ତେଣୁ ଆଜି ମୁଁ ଏଇଟା ଇକୋନୋମିକ୍ସର ଅତ୍ୟନ୍ତ ସରଳ ଜିନିଷ। ଯଦି ଟଙ୍କା ଆସେ ଖର୍ଚ୍ଚ ହୁଏ, ଟଙ୍କା ଆସିବ ନାହିଁ ଖର୍ଚ୍ଚ ହେବ ନାହିଁ। ସତ୍ୟ ଇକୋନୋମିକ୍ସରେ ଏଥିରେ ଆଉ କିଛି କହିବାର ନାହିଁ ଯେ ଟଙ୍କା ଆସିବ ନାହିଁ ତ ଖର୍ଚ୍ଚ ହେବ କେମିତି। ଟଙ୍କା ଯଦି ଆସିଥାନ୍ତା କିଭଳି ଭାବରେ ତାହା ତଳରୁ ତଳସ୍ଥଳ ପର୍ଯ୍ୟନ୍ତ ଯାଇଥାନ୍ତା, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଆଲୋଚନା କରିଥାନ୍ତି। ଆଜି ଦୁଃଖର ବିଷୟ, ଆମ ଟଙ୍କା ଆସିବ ନାହିଁ, ଆମ ଟଙ୍କା ଛଡ଼େଇ ନେବେ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ମିତ୍ର କମ୍ପାନୀ ଗୁଡ଼ିକ, କ୍ରୋନି କମ୍ପାନିଜ୍ ଗୁଡ଼ିକ ଛଡ଼େଇ ନେବେ। ଏଥିରେ କହିବାର କ'ଣ ଅଛି? ତେଣୁ ଏଇ ଦୁଃଖଟିକି ଆଜି ଓଡ଼ିଶାର ଦାଦନ ବଢ଼ିବାରେ ଲାଗିବ, ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ଆହୁରି ବିଗିଡ଼ିବାରେ ଲାଗିବ। କାରଣ ଧନ ନଥିଲେ, ଲୋକଙ୍କ ପାଖରେ ଧନ ନଥିଲେ ଲୋକଙ୍କ ପାଖରେ ଚିନ୍ତା ମଧ୍ୟ ପଳେଇବ, ଲୋକଙ୍କର ଚିନ୍ତା ସରିଯାଏ। ଧନ ଅନ୍ନ ଚିନ୍ତା ଚମତ୍କାରୀ କୁହାଯାଏ। ଧନ ଚିନ୍ତାରେ ମଣିଷ, ଅନ୍ନ ଚିନ୍ତାରେ ମଣିଷ ଛଟପଟ ହେବ। ଓଡ଼ିଶାରେ ଆମ ପାଖରେ ସବୁ ଥାଇକି। ଧନ୍ୟବାଦ ଆଜ୍ଞା, ପ୍ରଣାମ।